ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ଫିଲ୍ମ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଆଉ ଫ୍ରେଣ୍ଡସ୍ ଆପଣମାନେ ଓଡ଼ିଆ ଫିଲ୍ମର ସ୍ୱରାଜ ବାରିକଙ୍କୁ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଏବେ ଫ୍ରେଣ୍ଡସ୍, ଆପଣମାନେ ସ୍ୱରାଜ ବାରିକଙ୍କ ପରିବାର ବା ଜୀବନୀ ବିଷୟରେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିନାହାନ୍ତି ତାହେଲେ ପୁରା ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ। ଆପଣମାନେ ଜାଣିଥିବେ କି ସ୍ୱରାଜ ବାରିକ ଶିଶୁ କଳାକାର ଭାବେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ତେବେ ଫ୍ରେଣ୍ଡସ୍, ବହୁତ ସାରା ଫିଲ୍ମରେ ସେ ଶିଶୁ ଚରିତ୍ର ଭାବେ ଅଭିନୟ କରି ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଫ୍ରେଣ୍ଡସ୍, ତାଙ୍କ ଶିଶୁ ଚରିତ୍ରର ଅଭିନୟଗୁଡ଼ିକ ମଧ୍ୟ ଲୋକମାନଙ୍କୁ ମଧ୍ୟ ଖୁବ୍ ପସନ୍ଦ ଆସିଥିଲା। ତେବେ ଫ୍ରେଣ୍ଡସ୍, ବହୁତ ସାରା ଫିଲ୍ମରେ ମଧ୍ୟ ଅନୁଭବଙ୍କର ଶିଶୁ କ୍ୟାରେକ୍ଟରରେ ସେ ନଜର ଆସୁଥିଲେ। ତେବେ ହର ପଟ୍ଟନାୟକ ସ୍ୱରାଜଙ୍କୁ କହିଥିଲେ ଯଦି ତାଙ୍କୁ ହିରୋ ହେବାର ଅଛି ତେବେ ତାଙ୍କୁ ଶିଶୁ ଚରିତ୍ର ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବାକୁ। ତେଣୁ ପାଇଁ ଫ୍ରେଣ୍ଡସ୍, ସେ ପୁରା 4 ବର୍ଷ ହେବ ଅଲିଉଡ୍ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ରହିଥିଲେ। ଏହାପରେ ଫ୍ରେଣ୍ଡସ୍, ପ୍ରଥମ ଫିଲ୍ମ ତାଙ୍କର ତୁ ମୋ ଲଭ୍ ଷ୍ଟୋରିରେ ସେ ହିରୋ ଭୂମିକାରେ ନଜର ଆସିଥିଲେ। ଆଉ ଫ୍ରେଣ୍ଡସ୍, ତାଙ୍କ ଅଭିନୟଗୁଡ଼ିକ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଥିଲା। ଆଉ ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଥିଲେ। ଆଉ ଫ୍ରେଣ୍ଡସ୍, ସେ ବହୁତ ଜଲ୍ଦି ମଧ୍ୟ ଲୋକପ୍ରିୟ ହୋଇପାରିଥିଲେ। ତେବେ ଫ୍ରେଣ୍ଡସ୍, ସେ ହର ପଟ୍ଟନାୟକଙ୍କ ଶିକ୍ଷା ଅନୁଯାୟୀ ସେ ବର୍ତ୍ତମାନ ବହୁତ ଆଗକୁ ମଧ୍ୟ ଯାଇପାରିଛନ୍ତି। ତେବେ ସ୍ୱରାଜ ବାରିକ 1998 ଜନ୍ମଗ୍ରହଣ କରିଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ ବର୍ତ୍ତମାନର ବୟସ ହେଉଛି 22 ବର୍ଷ। ଏବଂ ଫ୍ରେଣ୍ଡସ୍, ସ୍ୱରାଜ ବାରିକଙ୍କ ଘର ହେଉଛି ବାରିପଦା, କିନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ଏବେ ଫ୍ରେଣ୍ଡସ୍, ସେ ତାଙ୍କ ପରିବାର ସହ ଭୁବନେଶ୍ୱରରେ ବର୍ତ୍ତମାନ ରହୁଛନ୍ତି ଏବଂ ତାଙ୍କ ପରିବାରରେ ତାଙ୍କ ଜେଜେବାପା, ତାଙ୍କ ଜେଜେମା, ତାଙ୍କର ବାପା ମା ଏବଂ ତାଙ୍କ 4 ଭଉଣୀ ମଧ୍ୟ ଅଛନ୍ତି। ତେବେ ସ୍ୱରାଜ ବାରିକ 30ରୁ ଅଧିକ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଆଉ ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱରାଜ ବାରିକ କିପରି ଲାଗନ୍ତି ତାହା ଆପଣ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେଇ ଏଭଳି ଓଲିଉଡ୍ ସମ୍ବନ୍ଧିତ ସମସ୍ତ ଖବର ଜାଣିବା ପାଇଁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।